ଗୋଟେ ଗ୍ରାମରେ ଅର୍ଜୁନ ନାମକ ଜଣେ 10 ବର୍ଷର ବାଳକ କ୍ରିକେଟ ବ୍ୟାଟଟିକୁ ଧରି ଖେଳ ପଡ଼ିଆ ଆଡ଼କୁ ଦୌଡ଼ିକି ଯାଉଥାଏ। ସେଠାରେ ଆଖପାଖର ପିଲାମାନେ ଗୁଡ଼ି ଉଡ଼ଉଥାନ୍ତି। ଅର୍ଜୁନର ଘର ବହୁତ ସାଦା ସିଧା। ତା ବାପା ବସି ଖବରକାଗଜ ପଢ଼ୁଥାନ୍ତି। ଅର୍ଜୁନ ବ୍ୟାଟଟିକୁ ଧରି ଖେଳିବାକୁ ପ୍ରସ୍ତୁତ ହେଉଥାଏ। ଅର୍ଜୁନ ଏବଂ ତା ସାଙ୍ଗମାନେ ଖେଳ ପଡ଼ିଆରେ କ୍ରିକେଟ ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲେ। କ୍ରିକେଟ ଷ୍ଟମ୍ପ ସବୁ ଲଗେଇ ଫୁଲ୍ ଏନର୍ଜି ସହିତ ଖେଳୁଥିଲେ। ସୂର୍ଯ୍ୟାସ୍ତ ପରେ ଅର୍ଜୁନ ଗୋଟେ ଗଛ ତଳେ ବସି ଅର୍ଜୁନ ଇଣ୍ଡିଆନ କ୍ରିକେଟ ଟିମର ଜର୍ସି କଥା ଭାବୁଥିଲା ଏବଂ ସ୍ୱପ୍ନ ଦେଖୁଥିଲା କି କେମିତି ସେ ଇଣ୍ଡିଆନ କ୍ରିକେଟ ଟିମରେ ଜଏନ୍ ହେବ। ଅର୍ଜୁନ ନିଜକୁ ଇଣ୍ଡିଆନ କ୍ରିକେଟ ଟିମରେ ସାମିଲ ହେବା ପାଇଁକି ପ୍ରସ୍ତୁତ ହେଲା। ଅର୍ଜୁନ ତାର ଟ୍ରାଏଲ କରିବା ପାଇଁ ଖେଳ ପଡ଼ିଆରେ ଉତ୍ତୀର୍ଣ୍ଣ ହେଲା। ଇଣ୍ଡିଆନ କ୍ରିକେଟ ଟିମର ଜଣେ ଭାଗୀଦାର ହେବା ପାଇଁ ଅନେକ ପରିଶ୍ରମ କଲା। ଅନେକ କଠିନ ପରିଶ୍ରମ କରି ଦିନ ରାତି ଏକ କରିଦେଲା। ତାର କେବଳ ମାତ୍ର ସ୍ୱପ୍ନ କି କିପରି ସେ ଇଣ୍ଡିଆନ କ୍ରିକେଟ ଟିମରେ ସାମିଲ ହେବ। ଏତେ ସବୁ ପରେ ଅର୍ଜୁନ ନିଜ ଜଏନ୍ ଲିଷ୍ଟକୁ ଚେକ୍ କଲାବେଳେ ତା ନାଁ ମିସିଂ ଥିବାର ଦେଖି ଅର୍ଜୁନ ସକ୍ ହେଇଗଲା। ହଠାତ୍ ତା ହୃଦୟ ଭାଙ୍ଗିଗଲା ଏବଂ ଏହା ଦେଖି ତା ସାଙ୍ଗମାନେ ବି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ଅର୍ଜୁନ ଏତେ ପରିଶ୍ରମ କରିକି ତା ନାଁ କିପରି ସିଲେକ୍ସନରେ ଆସିଲାନି। ସାଙ୍ଗମାନେ ସବୁ ବାହାରେ ଛିଡ଼ା ହୋଇ ଶେଷ ଟୁର୍ଣ୍ଣାମେଣ୍ଟକୁ ଖେଳିବା ପାଇଁ ତାକୁ ଅପେକ୍ଷା କରିଥାନ୍ତି। ଅର୍ଜୁନ ଶେଷରେ ସିମ୍ପଲ ସାର୍ଟ ପିନ୍ଧି ଖେଳ ପଡ଼ିଆକୁ ଉତ୍ତୀର୍ଣ୍ଣ ହେଲା କେବଳ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ପାଇଁ। ତାର ଖେଳରେ ବାହ୍ୟ ଅତିଥିମାନେ ଦେଖି ବହୁତ ଖୁସି ହେଲେ ଏବଂ ଖେଳ ସରିବା ପରେ ଅର୍ଜୁନ ପାଖକୁ ଆସି ତା ମୁଣ୍ଡକୁ ଆଉଁସି ଏବଂ ହ୍ୟାଣ୍ଡସେକ୍ କରି କିଛି କଥା କହିଲେ, ଯାହାକି ଅର୍ଜୁନ ଶୁଣି ବହୁତ ଖୁସି ହେଲା। ତା ପରଦିନ ରାତିରେ ଅର୍ଜୁନ ନିଜକୁ ଆଇନା ଆଗରେ ଦେଖି ଇଣ୍ଡିଆନ ଜର୍ସିକୁ ମନେ ମନେ ଭାବି ବହୁତ ଖୁସି ହେଲା, ଯେମିତି ଗୋଟେ ଫ୍ଲାସ୍ ବ୍ୟାକ୍ ଭଳି। ଅର୍ଜୁନ ରୋଡ଼ରେ ଯାଉଥିବା ବେଳେ ହଠାତ୍ ଟ୍ରକ୍ ଆକ୍ସିଡେଣ୍ଟରେ ଅର୍ଜୁନର ମୃତ୍ୟୁ ହୋଇଗଲା ଏବଂ ତାର ଗାଁ ଲୋକମାନେ ସମସ୍ତେ ଶୋକାକୁଳ ଅବସ୍ଥାରେ ରହିଲେ। ସମସ୍ତେ ବହୁତ କାନ୍ଦିଲେ ଏବଂ ତାଙ୍କ ଗ୍ରାମରେ ତା ନାଁରେ ଗୋଟେ ବୋର୍ଡ଼ ଲେଖା ହେଲା, ଯୋଉଥିରେ କି ଲେଖା ଥିଲା କି ଅର୍ଜୁନ କ୍ରିକେଟ ପାଇଁ ସବୁ କିଛି ଦେଇଦେଲା, ହେଲେ ଅର୍ଜୁନକୁ ସିଷ୍ଟମ କିଛି ଦେଲା ନାହିଁ।